ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ସୋନପୁର ଜିଲ୍ଲା ଖବର ଉପରେ। କରୋନା ମହାମାରୀ ବିଶ୍ୱକୁ ଆତଙ୍କିତ କରି ରଖିଛି। ଏହାକୁ ପ୍ରତିହତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 24 ତାରିଖରୁ ଦେଶକୁ ଲକଡାଉନ୍ ଘୋଷଣା କରିଦିଆଯାଇଥିବାରୁ ଦେଶରେ ସମସ୍ତ କାର୍ଯ୍ୟକଳାପ ଠପ୍ ହୋଇଯାଇଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲାରେ ରକ୍ତଦାନ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଜିଲ୍ଲାର ରକ୍ତର ଅଭାବ ଦେଖାଦେଇଛି। ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କେନ୍ଦ୍ରକୁ ଆସିପାରୁନାହାନ୍ତି। ବ୍ଲଡ଼ ବ୍ୟାଙ୍କରେ ମାତ୍ର 30 ୟୁନିଟ୍ ରକ୍ତ ରହିଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଟାଉନ୍ ଥାନା ପରିସରରେ ରବିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିରେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଭିଡ଼କୁ ଏଡ଼ାଇବା ପାଇଁ ରବିବାର କେବଳ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ପାଣିଗ୍ରାହୀ, ସୋନପୁର SDPO ମିହିର କୁମାର ପଣ୍ଡା, IIC ଲୋକେଶ୍ୱର ସାହୁ, SI ସୁବ୍ରତ ପାଣିଗ୍ରାହୀ, ଅବିନାଶ ପ୍ରଧାନ, ପ୍ରାକ୍ତନ ନଗରପାଳ ପ୍ରକାଶ ଚନ୍ଦ୍ର ସାହୁ, ଅରବିନ୍ଦ ବାରିକ, ସ୍ୱେଚ୍ଛାସେବୀ ମନୋଜ ପଣ୍ଡା, ତାପସ ବେଉରିଆ, ଜିଲ୍ଲା ହାବିଦାର କନେଷ୍ଟବଲ ସଂଘ ସଭାପତି କୁମୁଦ ରଞ୍ଜନ ମେହର ଓ ସମ୍ପାଦକ ଦିନେଶ ମିଶ୍ର ସହଯୋଗ କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।